ଆଜିର ବିଷୟ ରସ ପ୍ରକରଣ ଭାଗ ସାତ ରୌଦ୍ର ରସ। ପରଶ୍ରୀକାତରତା ବା ଶତ୍ରୁକୃତ ଅପକାରାଦି କାରଣରୁ କ୍ରୋଧ ଉତ୍ପନ୍ନ ହୁଏ। କ୍ରୋଧ ସ୍ଥାୟୀ ଭାବର ପରିପୋଷ ରୌଦ୍ର ରସ ଅଟେ। ଏହା ରକ୍ତବର୍ଣ୍ଣ ଓ ଏହାର ଅଧିଦେବତା ରୁଦ୍ର। ରୌଦ୍ର ରସରେ ଶତ୍ରୁ ଆଲମ୍ବନ ବିଭାବ, ଶତ୍ରୁର କାର୍ଯ୍ୟକଳାପ ଏହାର ଉଦ୍ଦୀପନ ବିଭାବ। ମୁଷ୍ଟି ପ୍ରହାର, ଆକ୍ରମଣ, ବିରୁଦ୍ଧାଚରଣ, ଖଡ୍ଗାଦି ଦ୍ୱାରା ଛେଦନ, ଶୁଳ୍କାଦି ଦ୍ୱାରା ଭେଦନ, ସଂଗ୍ରାମ ନିମନ୍ତେ ତ୍ୱରାଦି ଏହି ରସକୁ ପ୍ରକୃଷ୍ଟ ରୂପେ ଉଦ୍ଦୀପିତ କରାଇଥାନ୍ତି। ଭୃଭଙ୍ଗ, ଅଧର ଦଂଶନ, ବାହୁସ୍ଫୋଟନ, ଆତ୍ମଶ୍ଳାଘା କଥନ, ଅସ୍ତ୍ରକ୍ଷେପଣ, ଅକ୍ଷେପ, କ୍ରୁର ଭଙ୍ଗୀରେ ଅବ ଲକ୍ଷଣ ପ୍ରଭୃତି ଏହାର ଅନୁଭବ ଏବଂ ଉଗ୍ରତା, ଆବେଗ, ରୋମାଞ୍ଚ, ସ୍ୱେଦ, ବେପଥୁ, ମେଦ, ମୋହ, ଅମର୍ଷ ପ୍ରଭୃତି ଏଥିରେ ବ୍ୟଭିଚାରୀ ଭାବର ଉଦ୍ରେକ ହୁଏ। ଉଦାହରଣ ଯଥା ବଜ୍ରନାଦେ ଗର୍ଜି, ଭୀମ କହେ ଦୁଶାସନେ, ଆରେ କୁରୁକୁଳାଙ୍ଗାର ନାହିଁ କିରେ ମନେ, କେମନ୍ତେ ତୁ ପାପହସ୍ତେ ଦ୍ରୌପଦୀ କୁନ୍ତଳେ, ଧରି ତାଙ୍କୁ ବିବସନ କଲୁ ସଭା ତଳେ, ଆଜି ତୋର ପ୍ରତିଫଳ ଦେବୀରେ ବର୍ବର, ତତେରେ ଦୈବ ଆଜି ଛାଡ଼ିଲା ପାମର। ଏହା କହି ମହାକପେ ଗରଜ ଭୈରବ, ଚରାଚର ବିକମ୍ପିତ ଭୀମ ସେ ରବେ, ଯମଦଣ୍ଡ ସମ ମହାଗଦା ଭୁଜଦଣ୍ଡେ, ବୁଲାଇ ଧାଇଁଲା ବାୟୁ କୁମର ପ୍ରଚଣ୍ଡେ, ହଳେ ଚରି ଚଢ଼ିଗଲା ଦୁଷା ରଥେ ବୃକଦର, ସିଂହ ବଢ଼ିଯାଏ ଯଥା ମହାଗିରିବର, ଗଦାର ଆଘାତେ ଦୁହେଁ ହେଲେ ମରାମରି, ଗଦା ଚୂର୍ଣ୍ଣ ହୁଅନ୍ତେ ସେ ହେଲେ ଧରାଧରି, ପରସ୍ପର ଭିଡ଼ାଭିଡ଼ି ହୁଅନ୍ତେ ସେ ବୀର, ଦୁଶାସନ ଗଡ଼ିଯାଇ ପଡ଼ିଲା ମହିର। କର୍ଣ୍ଣବୋଧ କବିତାରୁ ଉଦ୍ଧୃତ। ଏକାନ୍ତେ ନୃସିଂହ ରୂପ ହିରଣ୍ୟ ସେ ଦେଖି, କ୍ରୋଧେ ଗଦା ଧରିଧାଏ ତରାଟିଣ ଆଖି, ନୃସିଂହ ଉପରେ ପଟି ଲାକ ଗଦା ନେଇ, ବଲାଇ ଭାଇ କୁମର ମାଇଲୁରେ ତୁହି, ଅତି ହିଁ ବିକ୍ରମ ରୂପେ କହି ଅସୁର, ବ୍ୟର୍ଥରେ ମଲୁରେ ଏବେ ତୁହି ଚକ୍ର ଧର, ବୋଇଲା ଭାଇ କି ମୋର ମାରିଥିଲୁ ପରା, ଲୁଚି ଲୁଚି ମୋର ଏବେ କିମ୍ପା ଦେଲୁ ଧରା, ନୃସିଂହ ବୋଇଲେ ଆଜ ବୁଝିବେରେ ମୁହିଁ, ତୋର ଭାଇଠାରୁ ବଡ଼ ଅଟୁଳିରେ ତୁହି, ଦଶ ନଖ ବିଦାରିଣ ଦେବୀ ତୋର ବୁକୁ, ମାରି ପେଶି ଦେବୀ ତୋର ଭାଇର ଠାବକୁ, ଏତେ ବୋଲି ଦୈତକୁ ଧରି ନର ହରି, ବୁକୁରେ ମଡ଼ି ବସିଲେ ବେଳେ ଦୈତାରି, ନୃସିଂହକୁ ଛିଞ୍ଚାଡ଼ିଣ ପକାନ୍ତେ ଦୈତ, ତକ୍ଷଣେ ଉଠିଲ ପ୍ରଭୁ ଧାଇଁଲେ ତ୍ୱରିତ, ଧରୁ ଧରୁ ହସ୍ତ ଖସିଗଲା ଦୈତ୍ୟ ବେଗେ, ଅଷ୍ଟ କାମୁଡ଼ି ଚାହିଁଲା ପୁଣି ଦଶ ଦିଗେ, ଅସୁର ଯେ ଅସାଧ୍ୟ ଦେଖିଦେବ ଗଣ, ସ୍ତୁତି କରି ଶୂନ୍ୟରେ ଥାଇ ଜଣେ ଜଣେ, ବୋଲନ୍ତି ଆମ୍ଭକୁ ମହାପ୍ରଭୁ ରକ୍ଷା କର, ହିରଣ୍ୟ ସ୍ୱରକୁ ମାରି ସଂସାର ଉଦ୍ଧାର, ଏଥୁ ଅନନ୍ତରେ ଦୈତ୍ୟ ଧାଏଁ କପ ଧରି, ଗଦା ପକାଇ ଖଡ଼ଗ କରେ ଦୃଢ଼େ ଧରି, ଅଣଚାଷ ପବନର ପ୍ରାୟଧ୍ୱନି କରେ, ଘର ଗର୍ଜନ କରି ସେ ମିଳିଲା ଆଗରେ, ଦୈତ୍ୟକୁ ଦେଖି ଗରୁଡ଼ ପ୍ରାୟ ହରି ଧାଇଁ, ଅସୁରକୁ ଧରି ଶୂନ୍ୟ ଛେଚିଦେଲା ମହି, ସ୍ୱଭାବରେ ଦୁର୍ଜୟତ ଅଟଇ ଅସୁର, ବଜ୍ର ହୁଁ ଆଣ୍ଟ ଅଟଇ ତାହାର ଶରୀର, ଲେଉଟି ଉପରେ ମାଡ଼ି ବସି ନର ହରି, ପକାଇଲେ ଭୂମିରେ ଉତ୍ତାନ ସାଇ କରି, ଦେଶନେ ଧରଇ ଧାଇଁ ମୂଷିକକୁ ସର୍ପ, ସେରୂପେ ମାଡ଼ି ବସିଲେ ହରି କୌଣପ, ଜେସନେ ଗଜ ମୁଣ୍ଡକୁ କେଶରୀ ବିଦାରି, ମାଡ଼ି ବସିଲେ ଅସୁର ରୁବେ ତେନେ ହରି, ଦଶ ନକ୍ଷେ ବିଦାରିଲେ ଅସୁରର ବୁକୁ, ପ୍ରାଣ ଛାଡ଼ି ହିରଣ୍ୟ ଯେ ଗଲା ବୈକୁଣ୍ଠକୁ। ନୃସିଂହ ପୁରାଣ ପୀତାମ୍ବର ଦାସଙ୍କ ଲିଖନରୁ ଉଦ୍ଧୃତ। ରୌଦ୍ର ରସ ଓ ବୀର ରସ ମଧ୍ୟରେ ପ୍ରଭେଦ ଏହିକି ଯେ, ରୌଦ୍ର ରସରେ ସ୍ଥାୟୀ ଭାବ କ୍ରୋଧ, କିନ୍ତୁ ବୀର ରସରେ ସ୍ଥାୟୀ ଭାବ ଉତ୍ସାହ। ବୀର ରସରେ ମୁଖ୍ୟ ନେତ୍ରରେ ରକ୍ତିମା ଦେଖାଯାଏ ନାହିଁ, ମାତ୍ର ରୌଦ୍ର ରସରେ ତାହା ଦେଖାଯାଏ। ବୀର ରସକୁ ଉତ୍ତମ ପ୍ରକୃତିର ବୋଲି କୁହାଯାଏ। ଏହାର ତାତ୍ପର୍ଯ୍ୟ ହେଉଛି, ବୀର ରସରେ ଉତ୍ତମ ପ୍ରକୃତି ବିଶିଷ୍ଟ ନାୟକ ନାୟିକା ବିଦ୍ୟମାନ ଥାନ୍ତି। ଅଭିପ୍ରାୟ ଏହିକି ଯେ, ବୀର ରସରେ ଯେଉଁ ଚରିତ୍ରମାନ ଅବତରଣ କରାଯାଏ ସେମାନେ ବୀର, ତେଣୁ ଜଗତରେ ଶ୍ରେଷ୍ଠ। ପ୍ରକୃତରେ ଏ ଜଗତରେ ସକଳ ଉନ୍ନତିର ମୂଳ ବୀରଗଣ ହିଁ ବିଦ୍ୟମାନ। ବୀରମାନଙ୍କ ଠାରେ ଏକ ବିଶିଷ୍ଟ ଗୁଣ ଥାଏ,
ତାହା ହେଲା ଉତ୍ସାହ। ଏହି ଉତ୍ସାହ ଯୋଗୁଁ ସେମାନେ ଅସାଧ୍ୟ କାର୍ଯ୍ୟ ସାଧନ କରିବା ପାଇଁ ଉଦ୍ୟୋଗୀ ହୁଅନ୍ତି। ଏଣୁ ବୀରରସର ସ୍ଥାୟୀ ଭାବ ମଧ୍ୟ ଉତ୍ସାହ। ପ୍ରତାପ ବିନୟ ଅଧ୍ୟବସାୟ ବଳ ମୋହ ଅଭିସାଦ ନୟ ବିସ୍ମୟ ବିକ୍ରମାଦି ଦ୍ୱାରା ବୀରରସ ପରିପୃଷ୍ଟ ହୁଏ। ବୀରରସର ବର୍ଣ୍ଣ ହେମ, ଏହାର ଅଧିଦେବତା ଦେବରାଜ ମହେନ୍ଦ୍ର। ସାଧାରଣ ମାନବ ଯେଉଁ କାର୍ଯ୍ୟ କରିବାକୁ ପଶ୍ଚାତପଦ ହୁଅନ୍ତି, ଅସାଧାରଣ ବ୍ୟକ୍ତି ସେହି କାର୍ଯ୍ୟ କରିବାକୁ ଆଗଭର ହୁଅନ୍ତି। ତାଙ୍କର ଉତ୍ସାହ ସଂଦର୍ଶନ କରି ଅନ୍ୟମାନଙ୍କ ମନରେ ମଧ୍ୟ ତଦନୁରୂପ ଉତ୍ସାହ ଜାଗ୍ରତ ହୁଏ। ସେହି ଉତ୍ସାହ ଅନ୍ୟାନ୍ୟ ଭାବ ଦ୍ୱାରା ପରିପୃଷ୍ଟ ହୋଇ ବୀରରସ ପରିଣତ ହୋଇଯାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜଣେ ବୀର କର୍ମକ୍ଷେତ୍ରରେ ସଫଳ ନ ହୋଇ ବିଫଳ ମଧ୍ୟ ହୋଇପାରେ। ତାହାର ସେହି ବିଫଳତା ମଧ୍ୟ ତାକୁ ଗୌରବ ମଣ୍ଡିତ କରିଥାଏ। ଯେପରି ଯୁଦ୍ଧ କ୍ଷେତ୍ରରେ ଦେଶ ପାଇଁ ଆତ୍ମବଳି ଦେଉଥିବା ସୈନିକଠାରୁ ଅଧିକତର ଗୌରବର ଅଧିକାରୀ ଅନ୍ୟ କିଏ ବା ହୋଇପାରେ। ବୀରରସ୍ୟରେ ବିଜେତବ୍ୟ ବ୍ୟକ୍ତି ଦାନୀୟ ପାତ୍ର, ଦୟା ପାତ୍ର, ଧର୍ମ କର୍ମ ପ୍ରଭୃତି ଅବଲମ୍ବ ବିଭାବ, ଯୁଦ୍ଧ ସମ୍ବନ୍ଧରେ ବିଜେତବ୍ୟ ଶତ୍ରୁ ପ୍ରଭୃତିଙ୍କର କାର୍ଯ୍ୟକଳାପ ଓ ସତ୍ଵଗୁଣାଦି, ଦାନ ସମ୍ବନ୍ଧରେ ଦାନୀୟ ବ୍ୟକ୍ତି ଅଭାବାଦି, ଦୟା ସମ୍ବନ୍ଧରେ ଦୟା ପାତ୍ରର ଦୂରବସ୍ଥାଦି, ଧର୍ମ ସମ୍ବନ୍ଧରେ ସ୍ୱର୍ଗଜନକ ଶ୍ରୁତିବାକ୍ୟାଦି ଏବଂ କର୍ମ ସମ୍ବନ୍ଧରେ କର୍ତ୍ତବ୍ୟ ପଥରେ ବିଘ୍ନାଦି, ଏଥିରେ ଉଦ୍ଦୀପନ ବିଭାବ, ଯୁଦ୍ଧ ସମ୍ବନ୍ଧରେ ସମନ୍ୱେଷଣାଦି, ଦାନ ସମ୍ବନ୍ଧରେ ତ୍ୟାଗ ଧନ ସଂଗ୍ରହାଦି, ଦୟା ସମ୍ବନ୍ଧରେ ଆଶ୍ୱାସନା ବାକ୍ୟାଦି, ଧର୍ମ ସମ୍ବନ୍ଧରେ ଯୋଗାନୁଷ୍ଠାନାଦି, କର୍ମ ସମ୍ବନ୍ଧରେ ନିରନ୍ତର କର୍ତ୍ତବ୍ୟ ପାଳନ ବ୍ୟାପାରାଦି, ଏଥିରେ ଅନୁଭବ, ଧୃତି ମତି ଗର୍ବ ଶ୍ରୁତି ତର୍କ ରୋମାଞ୍ଚ ବିଷାଦ ଚିନ୍ତା ପ୍ରଭୃତି ଏଥିରେ ବ୍ୟଭିଚାରୀ ଭାବ ରୂପରେ ଅବସ୍ଥାନ କରନ୍ତି। ବୀର ପାଞ୍ଚ ପ୍ରକାର ଯଥା ଯୁଦ୍ଧ ବୀର, ଦାନବୀର, ଦୟାବୀର, ଧର୍ମବୀର ଓ କର୍ମବୀର। ଯୁଦ୍ଧ ବୀର ଅମର୍ଷି, ଏହି କିସେ ଆର୍ଯ୍ୟଭୂମି ଏ ଭୂମିର ସୁତ, ତୁମ୍ଭେ ଟିକି ଆର୍ଯ୍ୟ ନାମ ଦୟାଦ ଜଗତେ, ବିନା ଯୁଦ୍ଧେ ନଦେବାର ସୂଚ୍ୟଗ୍ର ମେଦିନୀ, ପଣ ଯେଉଁ ଆର୍ଯ୍ୟଙ୍କର ତାଙ୍କରି ଶଣିତ, ବହୁଛି କି ଆହେ ଯଧେ ତୁମ୍ଭଧମ ନିରେ, ଧିକ ଧିକ ଶତଧିକ ଧିକ ଏ ମନ୍ତ୍ରଣା, ଏହି ନ ଯନ୍ତ୍ରଣା ଭୀରୁ ପାମର ଉଚିତ, ଉଚ୍ଚାରି ଜର କଳ ସୁରେ ଅପବିତ୍ର ଆଚ, ନିଜ ମୁଖେ ଶ୍ରୋତାକର୍ଣ୍ଣ ଆର୍ଯ୍ୟ ବଂଶ ଧରେ। ମହାଯାତ୍ରା କାବ୍ୟରୁ ମହାଯାତ୍ରାରୁ ଉଦ୍ଧୃତ। ରାଣା ପ୍ରତାପ, ଘାଟ ଯୁଦ୍ଧେ କି ସାହସ କି ସଂଯମ ବଳ, କିବା ସମର ନୈପୁଣ୍ୟ ହେ ରାଜ ସନ୍ନ୍ୟାସୀ, କ୍ଷାତ୍ରକୁଳ ରବି ଭାବେ ଦେଲ ହେ ଦେଖାଇ, ସ୍ୱଦେଶର ସ୍ୱାଧୀନତା କିବା ମହାଧନ, ସେ ଧନ ହରାଇ ଦେଶ କି ଦିନ ଦୁର୍ବଳ, କିବା ହେୟ ପରପଦା ନତ ଶିରହୀନ, ସେ ଧନ ସେ ରାଜଶିର ଲାଭ ଆସେ ବୀର, ଶିରରୁ ଶଣିତ ଦେଇ କରିଛ ତର୍ପଣ, ପିତୃପିତା ମହଙ୍କର ସେ ଗୌରବ ଗାଥା, ସେ ବୀରତ୍ଵ କାହାଣୀ କାଳେ କାଳେ ଭବେ, ସଞ୍ଚରିବେ ଲୋକ ପତିତ ପାବନେ, ପୁଣ୍ୟ ଗଙ୍ଗା ଧରାସରୀ ଦେବ ମହାଶକ୍ତି, ସାହସ ଉତ୍ସାହ ଦିନହୀନ ମୃତ ପ୍ରାଣେ, ପୃଥ୍ୱୀରାଜଙ୍କ ପତ୍ର ପଦ୍ମଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖନରୁ ଉଦ୍ଧୃତ। ଦାନବୀର ରଘୁ, ବିଶ୍ୱଜିତ ଯଜ୍ଞରେ ଯେଉଁ ଅର୍ଥ ଆକୁଣ୍ଠିତ ଚିତ୍ରରେ ଦାନ କରି ରଘୁ ପରମାହ୍ଲାଦରେ କାଳତିପାତ କରୁଅଛନ୍ତି, ସେହି ସମୟରେ ବରତନ୍ତୁ ମହର୍ଷିଙ୍କର ଶିଷ୍ୟ କୌସ୍ତ ଅଧ୍ୟୟନ ଶେଷରେ ଗୁରୁଦକ୍ଷିଣା ପ୍ରଦାନ କରିବା ନିମନ୍ତେ ଧନ କାମନାରେ ମହାରାଜା ରଘୁଙ୍କ ନିକଟରେ ଉପସ୍ଥିତ ହେଲେ। ମହାଯଶା ମହିପତି ହିରଣ୍ମୟ ପାତ୍ର ନିଶେଷିତ ହୋଇଥିବାରୁ ମୃଣ୍ମୟ ପାଦରେ ପାତ୍ରରେ ଅର୍ଘ୍ୟ ସଂସ୍ଥାପନ କରି ବେଦଶାସ୍ତ୍ର ସୁପଣ୍ଡିତ ଅତିଥିଙ୍କର ଅଭ୍ୟର୍ଥନା କଲେ। ପ୍ରଭାତରେ ସେ ଗମନ ନିମିତ୍ତ ଉଦ୍ୟତ ହେଉଛନ୍ତି। ଏହି ସମୟରେ କୋଷାଗାରରେ ନିଯୁକ୍ତ ଭୃତ୍ୟ ମାନେ ବିସ୍ମୟାନ୍ୱିତ ହୋଇ ତାଙ୍କୁ ଜଣାଇଲେ ଯେ ଗତ ରାତ୍ରିରେ ଆକାଶରୁ କୋଷାଗାରରେ ପ୍ରଚୁର ସ୍ୱର୍ଣ୍ଣବୃଷ୍ଟି ହୋଇଅଛି। ରାଜା ଏହା ଶୁଣି ମନେ କଲେ କୁବେର ଆକ୍ରମଣ ଭୟରେ ନିଶ୍ଚୟ ଏହି ସୁବର୍ଣ୍ଣ ବୃଷ୍ଟି କରିଅଛନ୍ତି। ଅନନ୍ତର ବନ୍ୟାଦି ନୃପତି ସେହି ସମସ୍ତ ସ୍ୱର୍ଣ୍ଣରାଶିକୁ ମହର୍ଷି କୌଶ୍ୟଙ୍କୁ ସମ୍ପ୍ରଦାନ କଲେ। କୌଶ୍ୟ ଗୁରୁଦକ୍ଷିଣାରୁ ଅତିରିକ୍ତ ଧନ ଗ୍ରହଣ କରିବାରୁ ଏକାନ୍ତ ଅନିଚ୍ଛୁକ, କିନ୍ତୁ ରଘୁ ତାଙ୍କୁ ପ୍ରାର୍ଥନାଧିକ ଅର୍ଥ ଗ୍ରହଣ କରିବାକୁ ଅତୀବ ଅଭିଳାଷୀ। ସାକେତପୁରବାସୀ ଲୋକମାନେ ଏହି ଅଦ୍ଭୁତପୂର୍ବ କୌତୁକା ଭାବ ବ୍ୟାପାର ସଂଦର୍ଶନ କରି ଦାତା ଗ୍ରହିତା ଉଭୟଙ୍କୁ ଶତଶତ ଧନ୍ୟବାଦ ପ୍ରଦାନ କଲେ। ପରିଶେଷରେ ନୃପତି ଅସଂଖ୍ୟ ଉଷ୍ଟ୍ର
बड़बा द्वारा यह समस्त स्वर्ण राशि को महर्षि आश्रम को पठाईदे। कालिदास संदर्भरु उत्पत्ति बलि बामन बोइले तुम्हें सत्यसिन्हा कले विश्वास होइब दान मागिबुजे भले। हेमंत वचन शुणी महाराज बलि तीन बार सत्य कर जल जल देले तली। बामन मागिले मात्र तीन पाद भूई एतिकी भूई रे किस हेब मोर जे गोसाई। हाथी घोड़ा दासदासी धान ध्यानी नारी मागी थांते जे ब्राह्मण सिन्हा बुझी करी। हे राजन एते कथा मोर लड़ा नहीं तीन पाद भूई रे जे तृप्त हेबि मुहि। तेबे नियो तीन पाद जेबे इच्छा तर बोइले नृपति सत्य करी सुईकार। वचन जे सरी नाही नृपति मुखरु बामन होइले जान महामेरु गरु। से विराट मूर्ति देखि ताटका सकले स्तब्ध स्तब्ध तारंग बात रहिला निश्चले। एक पादे आच्छादित अवनी मंडल आरे पादे घटिगला सारानभ स्थल। तीन पाद पाई भूई नाही काही राजा तर पुछिले ब्राह्मण मेघे गर्जन प्रकार। दानीपण एबे तर पड़ब जे जना किपरी रखिबु सत्य होइबु भेटणा। बलि राजा सत्य कले केबे न हुडई अवश्य त्रिपाद भूई तते मु देबई। तृतीय पाद तहर काही अच्छी देखा तेबे सिना शेष हेब तहर परीक्षा। नाभि कमल बाहर हेला आन आन पाद दक्षिण चकित हेले सबु सभा सद। कौटि रखी पाद बोलती बामन राजन काढ़िले मस्त करु शिर त्राण। पाद तले मस्तक को स्थापन जे कले बामन हाथ को धीरे पाताले चापिले। सुकृतृ स्वकृतृ उद्धृत दया वीर ठारु आम पढ़ा आसंता काली आसंता क्लास रे आसंता वीडियो रे। आज पाई विदाय दिंतु। नमस्कार। जय जगन्नाथ।